ତ ଗାଜରଟିକୁ ପ୍ରଥମେ ପୁରା ସୁଲସୁଲ କରିକି ଧୋଇ ନେଇଯିବା। ତ ଧୋଇ ସାରିଲା ପରେ ଫାଇନାଲି ଆଜିକା ବ୍ଲଗ୍ ଦେଖନ୍ତୁ, କାଟିକି ଏମିତି ସାଇଜ୍କି ରଖିଦେବା। ସାଇଜ୍କି ରଖି ସାରିଲା ପରେ ଆଜି ବନେଇବା ବିନା ପିଆଜ ରସୁଣରେ ଭେଜ୍ ବିରିୟାନୀ। ତ ଚାଲନ୍ତୁ, କାଟି ସାରିକି ଏମିତି ଧୋଇକି ଗୋଟେ ଗୋଟେ ସାଇଜ୍ ଭାବରେ ରଖି ନେଇଯିବା, ଯେଉଁ ଯାହା ବି ଫଳମୂଳ କାଟିଥିବା। ଆଉ ପନିରଟାକୁ ମଧ୍ୟ ଏମିତି ପୁରା ଛୋଟିଆ ଛୋଟିଆ ଭାବରେ କାଟିଦେବା। ତାପରେ ଆସନ୍ତୁ ଗ୍ୟାସ୍ ଲଗାଇଦେବା। ଗ୍ୟାସ୍ ଲଗାଇକି ହଣ୍ଡା ବସେଇକି ପାଣିଟାକୁ ଫାଷ୍ଟ ଫୁଟିବା ପାଇଁ ଦେଇଦେବା। ପାଣିଟା ମରି ସାରିଲା ପରେ ତାପରେ ତେଲ, ଏବେ ତେଲ ଢାଳିବା। ତେଲଟି ଗରମ ହେଲା କି ନାହିଁ ଜାଣିବା ପାଇଁ ଗୋଟେ ଛୋଟିଆ ପନିର ଟୁକୁରାଟେ ପକାଇଦେବା ସେଇ ଭିତରେ। ହଁ, ଫାଇନାଲି ଏବେ ଗରମ ହେଇ ଆସିଲାଣି। ଗୋଟି ଗୋଟି କରି ସବୁ ଯାକ ପନିର ଏବେ ପକାଇଦେବା ସେଇ ହଣ୍ଡା ଭିତରେ। ଚାଲନ୍ତୁ ଦେଖିବା। ପକାଇ ସାରିକି ତାକୁ କିଛି ସମୟ ଛାଡ଼ିଦେବା ଫ୍ରାଏ, ଭଲ ଭାବରେ ଫ୍ରାଏ ହେବା ପାଇଁ। ହେଇଗଲା ତ, ଉଠେଇକି ତାଙ୍କୁ ଏବେ ଫାଇନାଲି ଗୋଟେ ପ୍ଲେଟ୍ରେ ସଜେଇକି ରଖିଦେବା। ସେମ୍ ପ୍ରୋସେସ୍ରେ ଗାଜରଟିକୁ ମଧ୍ୟ ସେମିତି ଭାଜିଦେବା ଟିକେ। ହେଇଗଲା, ଦେଖନ୍ତୁ, ଏତିକି ଭଜା ହେଇସାରିଲା ପରେ, ଏଇଟା 2 ମିନିଟ୍ ହେଇସାରିଲା ପରେ ୟାକୁ ବି ରଖିଦେବା। ତାପରେ ଏବେ ବିମ୍ ଗୁଡ଼ାକୁ ବି ସେମିତି ସେମ୍ ପ୍ରୋସେସ୍ରେ ଭାଜିଦେବା। ଏଇଟା ଟିକେ ବହୁତ ଜଲ୍ଦି ହେଇଯିବ, କାରଣ ସେଗୁଡ଼ା ଅଧିକ ମୋଟା ମୋଟା ଥିଲା, କିନ୍ତୁ ଏଇଟା ଯେହେତୁ ପତଳା ଜଲ୍ଦି ହେଇଯିବ। ଏଇ ଦେଖନ୍ତୁ, ଠିକ୍ ଏତିକି ହେଇଗଲା ପରେ ତାଙ୍କୁ ବି ଓହ୍ଲେଇ ଦେବା। ସବୁଗୁଡ଼ା ଓହ୍ଲେଇ ଦେଲା ପରେ ତାଙ୍କୁ ଗୋଟେ ପ୍ଲେଟ୍ରେ ସଜେଇକି ଏମିତି ରଖିଦେବା। ଏବେ ରହିଲା ଆମର ଲଙ୍କା ଗୁଡ଼ା। ଲଙ୍କା ଗୁଡ଼ା ମଧ୍ୟ ଛୋଟିଆ ଛୋଟିଆ ଭାବରେ ଭାଜିଦେବା। ଭାଜି ହେଇସାରିଲା ପରେ ୟାକୁ ବି ଉଠେଇକି ପୁଣି ରଖିଦେବା। ସିଧା ସୋୟାବିନ୍ଟିକୁ ଗରମ ପାଣିରେ ଏବେ ଛାଡ଼ିଦେବା। ତାପରେ ଏଇ ଦେଖନ୍ତୁ, ଆମର ସବୁ ଯାକ ଭଜା ରେଡ଼ି ହେଇଯାଇଛି, ରେଡ଼ି ହେଇଯାଇଛି। ଏବେ ସୋୟାବିନ୍ଟି ଗରମ ପାଣିରେ ଅଛି। ତାପରେ ଆସନ୍ତୁ ଦେଖିବା ଗୋଟେ ସର୍ଟ, ଛୋଟିଆ ସର୍ଟଟେ। ଏବେ ସୋୟାବିନ୍ଟିକୁ ଭଲ ଭାବରେ ଚିପୁଡ଼ିକି ସାଇଡ଼୍ରେ ଗୋଟେ ତାକୁ ଗୋଟେ ଛୋଟିଆ ବାଉଲରେ ଏମିତି ରଖିଦେବା। ତାପରେ କିଛି ମାତ୍ରାରେ ପୁଦିନା ପତ୍ର ତାକୁ ବାଛିକି ଅଲଗା କରିଦେବା। ଅଲଗା କରିସାରିକି ଟିକେ ସୋୟାବିନ୍ ଆଡ଼େ ମୁହଁଟା ମାରିଦେବା। ନାଇଁ, ସବୁ ଠିକ୍ଠାକ୍ ହେଇଗଲା। ଏଇସବୁ ଫଳ ବି ରେଡ଼ି ହେଇଛି, ଆଳୁ ଭଜା ବି ହେଇଯାଇଛି। ଆଳୁ ଭଜାଟା ମୁଁ ଭିଡ଼ିଓରେ ଦେଖେଇ ନଥିଲି, କିନ୍ତୁ ଆପଣମାନେ ଚିନ୍ତା ନ କରି ଆଳୁ ଭଜାଟା ମଧ୍ୟ ରେଡ଼ି କରିଦେବେ। ତାପରେ ସବୁଯାକ ପୁଦିନା ପତ୍ର ଗୋଟେ ପ୍ଲେସ୍ରେ ରଖିଦେଇକି ଏଇଟା ସୋୟାବିନ୍ ଗୁଡ଼ାକୁ ଫାଷ୍ଟ ଭାଜିବାଟା ଯେଉଁ ରେଡ଼ି କରିକି ରଖା ହେଇଥିଲା, ତାଙ୍କୁ ଗୋଟେ ଥର ତେଲରେ ପକାଇଦେବା। ତେଲରେ ପକାଇ ସାରିକି ସେ ଗୋଟେ ସବୁ ଯାକ ସୋୟାବିନ୍କି ପୁରା ଚୁନ ଚୁନ କରି ବଢ଼ିଆ ଭାବରେ ଭାଜିଦେବା। ହେଇଗଲା, ଭଜା ବି ହେଇଗଲା। ଭଜା ହେଇଗଲା ପରେ ଦେଖନ୍ତୁ, ଗୋଟେ ଛୋଟିଆ ସର୍ଟଟେ ନେଇଯିବା। କ'ଣ କ'ଣ ରେଡ଼ି ଅଛି ଆପଣମାନେ ଖାତାରେ ନୋଟ୍ କରିକି ରଖିଥାନ୍ତୁ। ଏଇସବୁ ଜିନିଷ ରେଡ଼ି ଅଛି। ତାପରେ ସ୍ୱାଦ ଅନୁସାରେ ସବୁ ମସଲା ପକାଇଦେବା। ଆଉ କ'ଣ କ'ଣ ମସଲା ମୁଁ ସେଇଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଚାଲନ୍ତୁ ଦେଖିଦିଅନ୍ତୁ ଥରେ। ତାପରେ ପକାଇଦେବା ତାଜା ତାଜା ଦହି ଗୋଟେ। ଏଠି ହାଲକା 4-5 କପ୍ ପଡ଼ିବାର ଥିଲା। ଆମର ଯେହେତୁ ଅଧିକ, ସେଥିପାଇଁ ଆମେ ଟିକେ ଏମିତି ଗୋଟେ ଗୋଟେ ଛୋଟିଆ ବାଉଲ ଭଳିଆ ନେଇଛୁ। ଦେଖିଦିଅନ୍ତୁ। ପକାଇ ସାରିଲା ପରେ ତାଙ୍କୁ ବଢ଼ିଆ ଭାବରେ ପୁରା ପୁରା ମନ ଦେଇକି ଘାଣ୍ଟିବା, ଘାଣ୍ଟିବା ଯେତିକି ଯାଏ ସେ ଏଇପରିକା ହେଇନଥିବ। ଆଉ ଥରେ ଲୁଣ ଟିକେ ପକାଇଦେବା ଉପରେ। ଏବେ ଲୁଣ ଟିକେ ପକାଇ ସାରିକି ତାକୁ ସେତିକି ଯାଏ ଘାଣ୍ଟିବା, ସେ ଯେତିକି ଯାଏ ଚାରିଆଡ଼େ ଭେଦି ନଥିବ, ଯେଉଁଟା ଚାରିଆଡ଼େ ମିକ୍ସ ହେଇନଥିବ। 2 ମିନିଟ୍ର ଗୋଟେ ସର୍ଟ ଦେଖିଦିଅନ୍ତୁ, 2 ସେକେଣ୍ଡର, 2 ସେକେଣ୍ଡର। ଆଉ ଏତିକି ବଳକା ଯାହା ରହିଲା, ଏଗୁଡ଼ା ସାଇଡ଼୍ରେ ରଖିଦେଇଥିବା। ଏଗୁଡ଼ା ପରେ ସେଇଟା ଭଜା କରାହେଲା ବେଳେ ମିଶା ହେବ। ତାପରେ ଏବେ ପକାଇଦେବା ବିରିୟାନୀ ମସଲାଟେ, ଭେଜ୍ ବିରିୟାନୀ ମସଲାଟେ ପକାଇ ସାରିକି ଏବେ ଆଉ ଥରେ ତାକୁ ଅପୋଜିଟ୍ ସାଇଡ଼୍ରୁ ଘାଣ୍ଟିବା, ଅପୋଜିଟ୍ ସାଇଡ଼୍ରୁ ମିକ୍ସ କରିବା। ବହୁତ ବଢ଼ିଆ ଭାବରେ ମିକ୍ସ କରିସାରିବା। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଏବେ ଗ୍ୟାସ୍ଟା ବି ଅନ୍ ହେଉନି ଠିକ୍ ସମୟରେ। ଆଉ ଥରେ ଟ୍ରାଏ କରିବା, କିଛି କିଛି କଥା ନୁହଁ। ହଁ, ବାସ୍ ହେଇଗଲା। ସେମ୍ ପ୍ରୋସେସ୍ ପାଣି ମରିବାକୁ ଦେଇକି ତାପରେ ଏବେ ଟିକେ ଡାଲଡା ଘିଅ ପକାଇଦେବା। ଏଇ ଦେଖନ୍ତୁ, ଏତିକି ମାତ୍ରାରେ ଡାଲଡା ଘିଅ ପକାଇ ସାରିକି ଗୋଟି ଗୋଟି କରି ସବୁ ଯାକ ମସଲା ଏବେ ଦେଇଦେବା। ଗୋଟି ଗୋଟି କରି ଯେତିକି ବି ଆମର ମସଲା ଯେତିକି ସବୁ ବନା ହେଇଥିଲା, ସବୁ ଯାକ ମସଲା ଏବେ ଗୋଟେ ଗୋଟେ କରି ପକାଇଦେବା। ପକାଇ ସାରିକି ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବା। ଘାଣ୍ଟି ସାରିକି ଦେଖନ୍ତୁ, ଏଇସବୁ ମସଲା ରହିଲା। ଏବେ ୟା ଉପରେ 2 କପ୍ ପାଣି ମିଶାଇଦେବା ଟିକେ। ବାସ୍, ଦେଖିଦିଅନ୍ତୁ ପାଣି। 5 ମିନିଟ୍ ଛାଡ଼ି ପରେ ଯାହା ସବୁ ବଳକା ଥିଲା ପନିର କିଛିଟା, ସେ ପନିର ଗୁଡ଼ାକ ଏବେ ଆଣିକି ପକାଇଦେବା। ପକାଇ ସାରିକି ତାକୁ ଏବେ ବହୁତ ବଢ଼ିଆ ଭାବରେ ଆଉ ଥରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେବା ସେତିକି ଯାଏ, ଯେତିକି ଯାଏ ଏଇ ପନିର ଗୁଡ଼ାରେ ବି ମସଲା ହେଇନି। ଘାଣ୍ଟିକି ହିଁ ଆମେ ମସଲା କରିଦେବା। ଚାରିଆଡ଼େ ଯେଉଁଟା ମସଲା ମିକ୍ସ ହେଇଯିବ ଘାଣ୍ଟିକି ହିଁ। ସବୁ ଗୁଡ଼ାକୁ 2 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଏଇ ଦେଖନ୍ତୁ, ଫାଇନାଲ୍ ଫୁଟିଗଲା ଆମର। ଫୁଟି ସାରିଲା ପରେ ଗୋଟେ ବଡ଼ ହଣ୍ଡାରେ ତାର କୋଣ ଅନୁକୋଣ ଚାରିଆଡ଼େ ପୁରା ଘିଅ ମାରିଦେବା। କେଉଁ ଗୋଟେ ଜାଗାରେ ବି ଛାଡ଼ିବାନି, ପୁରା ସବୁଆଡ଼େ ଘିଅ ଦେଇଦେବା। ଆଉ ଆପଣ ଆପଣଙ୍କ ସ୍ୱାଦ ଦେଖିକି, ଆପଣଙ୍କ ଯେତିକି ବିରିୟାନୀ ଅନୁସାରେ ଘିଅ ଢାଳିବେ। ଆମର ଅଧିକ ଯେହେତୁ, ଆମର ଟିକେ ଯେତିକି ଜାଗା ହେବ, ସେଇ ସେଇ ଅନୁସାରେ ଚାରିଆଡ଼େ ପୁରା ଘିଅ ଦିଆହେଉଛି। ଘିଅଟା ବି ପୁରା ଚାରିଆଡ଼େ, ଓଡ଼ିଆରେ କୁହାଯାଏ ନୁଣ୍ଡା ନେସିଲା ଭଳିଆ, ଚାରିଆଡ଼େ ନେସିଦେବା। ତାପରେ ରାହୁଲ ବାବୁ ରହିପାରିଲେନି, ସେ ବ୍ଲଗ୍ରେ ଆସିବା ପାଇଁ ଟ୍ରାଏ କଲେ। ଦେଖନ୍ତୁ, 2 ମିନିଟ୍ ପାଇଁ ଡେରି ମିଲ୍କ ଚକୋଲେଟ୍ ଧରି ପଳେଇ ଆସିଛନ୍ତି। ସେ ଯେହେତୁ ଏଇଠି ଭାତ ଫାତ ଆଣି ଦେଇଛନ୍ତି, ତାଙ୍କୁ ଗୋଟେ ଡେରି ମିଲ୍କ ଚକୋଲେଟ୍ ଦିଆହେଇଛି ଆମ ତରଫରୁ କିଛି ହେଲ୍ପ କରିଥିବାରୁ। ଏଇ ଦେଖନ୍ତୁ, ଘିଅଟାକୁ ଛାଡ଼ିଦେବା 2 ମିନିଟ୍ ପାଇଁ। ହେଲେ ବି ଜମା ରାହୁଲ ବାବୁଙ୍କ ମନ ବୁଝୁନି। ସେ ଆଉ ଥରେ ବ୍ଲଗ୍ରେ ଆସିବା ପାଇଁ ଟ୍ରାଏ କଲେ। "ମୋତେ ବ୍ଲଗ୍ରେ ଦେଖାଅ।" ଆସ, ହଁ, ଆସୁଛ ଆସୁଛ, ବ୍ୟସ୍ତ ହୁଅନି। ଆଉ ଥରେ ପୁଣି ବ୍ଲଗ୍ରେ ପଳେଇ ଆସିଲେ। ଯାହା ଥିଲା ପୁଞ୍ଛିକି ଘିଅ, ସେଗୁଡ଼ା ବି ଦେଇଦେଲେ। ହଣ୍ଡା ଧରିକି ଏଣ୍ଟ୍ରି କଲେ ରାହୁଲ ବାବୁ। ରାହୁଲ ବାବୁ ଆସିଲେ, ତାପରେ ବସି ପଡ଼ିଲେ, ଆଣିକି ରଖିଦେଲେ। ଆପଣମାନେ ଜାଣିଥିବେ, ଆଗରୁ ବସିଥିଲା କାକା ଦୁଆରେ ହଣ୍ଡା। ହେଲେ ଆଜି ଆଜି ହଣ୍ଡା ଦୁଆରେ ମାମା ବସିଛନ୍ତି, କାକା ନୁହଁ। ଚାଲନ୍ତୁ ଥରେ ଦେଖିଦେବା ମାମା କେଉଁ ଭଳିଆ ଭାବରେ ପ୍ରିପାରେସନ୍ଟା କରୁଛନ୍ତି। ତାଙ୍କୁ ଏଇ ଦାୟିତ୍ୱଟା ଦିଆହେଇଛି। ଆସନ୍ତୁ, ମସଲା ଭାବରେ ଆଉ ଥରେ ମନ ବୁଝିଲାନି, ଭଲ ଭାବରେ ଟିକେ ଘାଣ୍ଟି ଦେଉଛନ୍ତି। ଘାଣ୍ଟି ସାରିକି ଘିଅ ମରା ହେଇଛି, ତା ଉପରେ ଟିକେ ମସଲା ହାଲକା ପଡ଼ି ପକାଇଦେଲେ। ମସଲାଟା ତାଙ୍କ ମନ ଶାନ୍ତି ହେବା ଯାଏ ପକାଇଲେ। ଦେଖିଦିଅନ୍ତୁ ଥରେ କେତେ ପୁରା ପୁରା ଯେଉଁଟା ଗୋଟେ ଲେୟାର ମସଲା ପଡ଼ିବ ନିହାତି, ନହେଲେ ଲାଗିଯିବ। ତ ପୁରା ମନ ମନ ଶାନ୍ତିକି ଚାରିଆଡ଼େ ପୁରା ବଢ଼ିଆ ଭାବରେ ମସଲାଟିକୁ ପକାଇଦେବା। ମସଲା ପକାଇ ସାରିଲା ପରେ ତାପରେ ଏବେ ହାଲକା ଟିକେ ରାଇସ୍ ପକାଇଦେବା। ପୁରା ଗୋଟେ ଲେୟାର କରିକି ଯେତିକି ମାତ୍ରାରେ ମସଲା ପଡ଼ିଛି, ସେତିକି ମାତ୍ରାରେ ରାଇସ୍ ପକାଇ ଦେଇଦେବା। ଚାଲନ୍ତୁ, ରାଇସ୍ଟିକୁ ଆମର ଯେତିକି ଜଣ ଖାଇବେ, ସେଇ ହିସାବରେ ଆଣା ହେଇଛି। ସେଥିପାଇଁ ଟିକେ ଟିକେ କରି ପୁରା ଯାକ ଅଧା, ଏଇଠି ଅଧା, 50% ରାଇସ୍ ପକାଇଦେବା। ତ ରାଇସ୍ ପଡ଼ିବା ବି ବର୍ତ୍ତମାନ ସରିଗଲାଣି। ଏବେ ଆଉ ଥରେ ଆମେ ହାଲକା ସ୍ମେଲ୍ ପାଇଁ ଗୋଟେ ଅତର ଟିକେ ପକାଇଦେବା। ଅତରଟି ପକାଇ ସାରିକି ବିରିୟାନୀ ମସଲାଟା ଟିକେ ପକାଇଦେବା ଉପରେ। ବିରିୟାନୀ ମସଲା ପକାଇ ସାରିକି ଯେଉଁ ଚୁନ ଚୁନକି କାଟିଥିବା ଛୋଟିଆ ଧଣିଆ ପତ୍ର ଗୁଡ଼ା, ସେଇଗୁଡ଼ା ଏବେ ପକାଇଦେବା। ଧଣିଆ ପତ୍ର, ପୁଦିନା ପତ୍ର, ଏକ୍ସ ୱାଇ ଜେଡ଼୍ ଯାହା ବି ହଉ, ସେଇଗୁଡ଼ା ଏବେ ପକାଇଦେବା। ଯାହା ବି ହଉ ମାନେ ଖାଇବା ପତ୍ର ଯେଉଁଟାକି ଆପଣ କାଟିକି ରଖିଥିବେ, ସେଗୁଡ଼ା ଚୁନ ଚୁନ ଭାବରେ ପକାଇଦେବା। ତାପରେ ଉପରେ ଯାହା ବଳକା ମସଲା ଅଛି, ସେଇଗୁଡ଼ା ସବୁ ପକାଇଦେବା। ପକାଇ ସାରିଲା ପରେ ପୁଣି ଆଉ ଥରେ ସବୁ ଯାହା ଭାତ ଅଛି, ଗୋଟି ଗୋଟି କରି ସବୁ ଯାକ ଭାତ ସେଇ ଉପରେ ଦେଇଦେବା। ତା ଉପରେ ହାଲକା ଯାହା ବଞ୍ଚିଛି ବିରିୟାନୀ ମସଲା ଦେଇଦେବା। ଦେଇ ସାରିକି ତାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଫାଇନାଲି ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଭେଜ୍ ବିରିୟାନୀ ବିନା ପିଆଜ ରସୁଣରେ। ତ ଫାଇନାଲି ଖିଆ ଚାଲିଛି। ଗୋଟେ ଗୋଟେ ଫିଡ଼ବ୍ୟାକ୍ ନେଇଯିବା। କେମିତି ଲାଗୁଛି ମ୍ୟାଡ଼ାମ୍? ବହୁତ ଟେଷ୍ଟି, ପୁରା ଦୋକାନ ବିରିୟାନୀ। ବେଶ। ଆଉ ତାପରେ ମାମା, ଆପଣ କିଛି କୁହନ୍ତୁ। କିଛି ନାହିଁ, ଖାଉଛି, ବିଜି। ଆଉ କହିବେ କେତେବେଳେ, ଫିଡ଼ବ୍ୟାକ୍ଟା କେତେବେଳେ ଦେବେ? ଖାଉଛି। ପରେ ପରେ। ସେ ବର୍ତ୍ତମାନ ଖାଇଲା ବେଳେ କଥା ହୁଅନ୍ତିନି, ଖାଇସାରିକି ଫିଡ଼ବ୍ୟାକ୍ ଦେବେ। ଠିକ୍ ଅଛି। ଠିକ୍ ଅଛି।